ମାଟି ଗାତରେ ଛୋଟ କୂଅ, ଗିନାରେ ପାଣି ନେଇ ମାଠିଆ ଭରୁଛନ୍ତି। କିଏ ଛୁଆ କାଖେଇ ଛିଡ଼ା ହୋଇଛି ତ କିଏ ଗରା ମୁଣ୍ଡାଇ ପାଣି ଅପେକ୍ଷାରେ। ଶୁଦ୍ଧ ପାନୀୟ ଜଳ ସ୍ୱପ୍ନ ପାଲଟିଥିବା ବେଳେ ଚୁଆ ହିଁ ଏମାନଙ୍କ ଭରସା। ଏ ଦୃଶ୍ୟ ହିଁ ବୟାନ କରୁଛି କେତେ କଷ୍ଟ ଏମାନଙ୍କ ଜୀବନ। ଏ ହେଉଛି ଖଣି ଖାଦନ ଭରା ସୁନ୍ଦରଗଡ଼ ଜିଲ୍ଲାର କୋଇଡ଼ା ପଞ୍ଚାୟତ ତଡ଼ା ଗାଁ। ଜଳ ଟୋପାଇ ପାଇଁ ପ୍ରତିଦିନ ଚାଲେ ଏମିତି ସଂଘର୍ଷ। ଖାଲ ଖମାରେ ରାସ୍ତା ଦେଇ ଝରଣାରୁ ପାଣି ଆଣନ୍ତି ଗ୍ରାମବାସୀ। ଗାଁରେ ନଳକୂପ ଥିଲେ ବି ଲୋକଙ୍କ ଶୋଷ ମେଣ୍ଟାଇ ପାରୁନି। ଏଠି ପାଣି ଗାଧୁଆ ବୁଡ଼ିବା ପାଇଁ ଅସୁବିଧା ହେଉଛି, ପାଣି ପିଇବା ପାଇଁ ଅସୁବିଧା ହେଉଛି। ଏଠି ରାସ୍ତା ଛୁଆ ପିଲାମାନେ ଯେଉଁ ସ୍କୁଲ ଯାଉଛନ୍ତି, ଏଠି ଟିକେ ଯିବା ଆସିବା ପାଇଁ ଟିକେ ଅସୁବିଧା ହେଇଯାଉଛି ସାର୍। ଏଠି କେହି ବର୍ଷା ବେଳେ ବହୁତ ଆଉ କେତେ ପାଣି ପୁଲ୍ ନାହିଁ, ବଳେ ପୁଲ ପାଖରେ ବି ବହୁତ ହଇରାଣ ହେଇଯାଉଛି ସାର୍। ଆଉ କିଛି ଏଠି ଆମ ପେସେଣ୍ଟ ହେଇଗଲେ ବି ଗାଡ଼ି ଆସିପାରୁନି, କିଛି ହେଇପାରୁନି, ଆମକୁ କିଛି ସୁଖବାସୀ ଘର ବି ଦେଇପାରୁ ନାହିଁ ସାର୍। ଆମେ ସରକାରକୁ ଆମେ କେତେ ଜଣେଇଲୁ, ୱାର୍ଡ ମେମ୍ବରକୁ କହିଲେ, ସରପଞ୍ଚ ନାହିଁ, ସରପଞ୍ଚ କହିଲେ ସରକାରକୁ ଜଣାଉଛନ୍ତି କି ନାହିଁ, ସେଇଟା ଆମେ କିଛି କହିପାରୁନି। ଲେକିନ୍ ଆମେ ବହୁତ ଟିକେ ଅସୁବିଧା ହେଉଛି। କଷ୍ଟ ଏତିକିରେ ସରିନି, ପାଣି ଭଳି ଏଠାରେ ରାସ୍ତା ଓ ବିଭିନ୍ନ ସରକାରୀ ସୁବିଧା ଅପହଞ୍ଚ। ଗାଁରେ ବସବାସ କରନ୍ତି 100ରୁ ଉର୍ଦ୍ଧ ପରିବାର। ଏ ଆଦିବାସୀଙ୍କ ପାଇଁ ପକ୍କା ଘର ଖଣ୍ଡିଏ ସ୍ୱପ୍ନ। ନାଲି ଛାତିମାଠି ଘରେ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି। ହେଲେ ଏମାନଙ୍କ ପାଇଁ ସରକାର କରିଥିବା ଆବାସ ଯୋଜନାର ଲାଭ ତ ଆଉ କିଏ ଉଠାଉଛି? ରାସ୍ତା ଖଣ୍ଡିଏ ବି ନାହିଁ ଯାତାୟତ ପାଇଁ। ସମସ୍ୟା ନେଇ ଅନେକ ଥର ଗୁହାରି କରିଛନ୍ତି, ହେଲେ ସରକାରୀ ବାବୁଙ୍କ କାନରେ ପଡ଼ୁନି ଗୁହାରି। ପାଣି ବି ନାହିଁ, ଆଉ ରୋଡ୍ ବି ବନାଇ ନାହିଁ, ଘର ବି ନାହିଁ, ବଡ଼ ଅସୁବିଧା ହଇ। ସରକାର କିଛି ଦେଉନାହିଁ? କିଛି ନାହିଁ, ଆଉ କିଛି ତ ଦେବାର ନାହିଁ। ପୋଖରୀ ବି ନାହିଁ, ଗାଧବାର ପାଇଁ ବି ଅସୁବିଧା, ଖାଇବାର ପାଣି ବି ନାହିଁ। ପାଣି ଏଟା ପୁରା ଛୁଆ ଏଠୁ ଉଣୁଛୁ, କିଛି ନାହିଁ ଆଜ୍ଞା। ଏଠି ପାଣି ବି ସୁବିଧା ନାହିଁ, ଆଉ ଗୋଟେ କଥା ଇନ୍ଦିରାବାସ ଘର ବି ନାହିଁ। ସାର୍ ବୁଢ଼ାକୁ କେତେ ହେଉଛି, ସରପଞ୍ଚ ମେମ୍ବର ସମସ୍ତଙ୍କୁ ଜଣା ହେଉଛି, ସେମାନେ ଆମର ଘର ପାଖର, ତଥାପି ଏତିକି କୁହା ହେଉଛି ସେମାନେ କିଛି କରିପାରୁନାହାନ୍ତି। ଏତାକୁ କହିଲେ ସିଏ ସରପଞ୍ଚକୁ କୁହ, ସରପଞ୍ଚକୁ କହିଲେ ଏମ୍ଏଲ୍ଏକୁ କୁହ, ଆମର କାହା କଥା ଆମେ ଶୁଣୁ? ଏଇଟା ଗୋଟେ ସାର୍, ଆଉ ଯେଉଁ ଆମର ପୁଲିଆ ବି ନାହିଁ, କିଛି ନାହିଁ, ଆଉ ଆମେ ଯେଉଁ ହସ୍ପିଟାଲ ଫୁସ୍ପିଟାଲ ନେଉଛୁ, କଟ୍ରେ ନେଇକି ଆମେ ଛୁଆ ପିଲା ପୁରାକୁ ହସ୍ପିଟାଲ ନେଇକି ଯାଉଛୁ, ନଦୀ ପାର କେମିତି କରୁଛୁ ଆମେ ହିଁ ଜାଣୁଛୁ, କାହିଁକି ସେମିତି ଅସୁବିଧା ସୁବିଧାରେ ନେଇତେଇ ପଡ଼ିବ ନା? ସରପଞ୍ଚକେ କହିଲେ ସରପଞ୍ଚ କହୁଛି ତାକେ କୁହ, ମେମ୍ବରକେ କୁହ, ମେମ୍ବରକେ କହିଲେ ସରପଞ୍ଚକେ କୁହ, ସ୍କୁଲର ମାନେ ଦୁଃଖ ସେପଟର ଦୁଃଖ, କାହିଁ କରିବ ଆଜ୍ଞା। କୋଇଡ଼ାରୁ କୋଟି କୋଟି ଟଙ୍କା ରାଜସ୍ୱ କମାଉଛନ୍ତି ରାଜ୍ୟ ସରକାର। 25 ବର୍ଷ ଶାସନ ପରେ ମଧ୍ୟ ଆଜି ବି ଦୁର୍ବିସହ କୋଇଡ଼ା ଅଞ୍ଚଳରେ ଥିବା ଏଭଳି ଅନେକ ଗାଁ। ବିଜେଡିର ଦୀର୍ଘ ବର୍ଷ ଶାସନ ପରେ ବି ବଦଳୁନି ଉପାନ୍ତ ଅଞ୍ଚଳର ଗାଁର ଚିତ୍ର। ଟଡ଼ା ବସ୍ତିର ଜରାଟଲା, ଏଠାରେ ଯିବାକୁ ରାସ୍ତା ଖଣ୍ଡେ ନଥିବା ବେଳେ ଆବାସ ଯୋଜନା ଦିଗହରା ନା ଅଛି, ପାଣିର ବ୍ୟବସ୍ଥା, ଯାହାଫଳରେ ଏବେ ବି ଲୋକମାନେ ମୌଳିକ ସେବାରୁ ବଞ୍ଚିତ ଦେଖାଯାଉ। କେବେ ତତ୍ପରତାର ସହିତ ପ୍ରଶାସନ ଏମାନଙ୍କୁ ଯୋଜନା କାର୍ଯ୍ୟକ୍ରମ କରୁଛନ୍ତି? ବଣେଇରୁ ସୁଦାମ ବାରିକ ରିପୋର୍ଟ, ଅର୍ଗସ ନ୍ୟୁଜ୍।